ଆଜ୍ଞା ନମସ୍କାର। ନିଜସ୍ୱ ସମୀକ୍ଷକ ପ୍ରଭୁ ଆଚାର୍ଯ୍ୟ। ଆଜି ଗୋଟିଏ କଥା ମୁଁ କହିବି ଆପଣମାନଙ୍କୁ। ସେପଟେ ରଥଯାତ୍ରାର ଆଶାର ଏବଂ ରତ୍ନ ଭଣ୍ଡାର ମଧ୍ୟ ଖୋଲାଯାଉଛି। ପ୍ରଭୁ ଜଗତର ନାଥ ଜଗନ୍ନାଥ ଯାଇଥିଲେ ମାନେ ଜନ୍ମବେଦୀକୁ, ସେ ପୁଣି ରତ୍ନବେଦୀକୁ ଫେରିଛନ୍ତି। ନାନାଦି ପ୍ରକାର ଆଜ୍ଞା ସବୁ କାମ ଚାଲିଛି। ତେଣୁ ତାହା ଭିତରେ ଶୁଣାଗଲା ଗୋଟିଏ ମହାମହିମ ଆମ ଯିଏ ଓଡ଼ିଶାର ଅଛନ୍ତି ଗଭର୍ଣ୍ଣର, ତାଙ୍କ ପୁଅ କ'ଣ ଜଣିଏ ଏଏସ୍ଓଙ୍କୁ ବାଡ଼େଇଛନ୍ତି। ଏହା କେତେ ଦୂର ସତ୍ୟାସତ୍ୟ ଆପଣମାନେ ସବୁ ମିଡ଼ିଆ ମାଧ୍ୟମରେ ଦେଖୁଛନ୍ତି। ତେବେ ୟାକୁ ନେଇକି ଯେଉଁ ସବୁ ରାଜନୀତି ହେଉଛି, ସେ କଂଗ୍ରେସ କରୁ, ବିଜେପି କରୁ, ବିଜେଡ଼ି କରୁ, ସେମାନଙ୍କ ଅମଳରେ ମଧ୍ୟ ଏସବୁ ଜିନିଷ ଘଟିଯାଇଛି। ତେଣୁ ସେ ବ୍ୟକ୍ତି ଜଣଙ୍କୁ ଆଜି ମହାମହିମ ଯିଏ ଆମର ରାଜ୍ୟପାଳ ଅଛନ୍ତି ରଘୁବୀର ଦାସ, ଯେଉଁ ବ୍ୟକ୍ତି ଜଣଙ୍କ ପୀଡ଼ିତା ତାଙ୍କ ପରିବାରକୁ ମଧ୍ୟ ଡାକିଥିଲେ। ଡାକିକି ମଧ୍ୟ ସେ ଗୋଟିଏ କ'ଣ ରଫାନାମା ତାଙ୍କ ସହିତ କରିଛନ୍ତି। ଏହା ଏକ ଭଲ ପଦକ୍ଷେପ, କାରଣ ଓଡ଼ିଶାର ଯେ ମହାମହିମ ଅଛନ୍ତି, ସେ ଝାଡ଼ଖଣ୍ଡୀ ହୁଅନ୍ତୁ, ପଞ୍ଜାବୀ ହୁଅନ୍ତୁ, ଓଡ଼ିଶାର ହୁଅନ୍ତୁ, ବେଙ୍ଗଲୀ ହୁଅନ୍ତୁ, ଯେଉଁ ରାଜ୍ୟର ହୁଅନ୍ତୁ, ତାଙ୍କୁ ଏଠି ବିଜେପି ସରକାର ଆଣିକି ପହଞ୍ଚେଇଛନ୍ତି। ଏବେ ବି ଓଡ଼ିଶାରେ ବିଜେପି ସରକାରର ରାଜ୍ୟ ମାନେ ରାଜ ଚାଲିଛି। ତେଣୁ ଆଜ୍ଞା ଦେଖନ୍ତୁ, ବିଜେପି ସରକାର ନୁହଁ କି ସେ କଂଗ୍ରେସ ସରକାର ନୁହଁ କି ସେ ବିଜେଡ଼ି ସରକାର ନୁହଁ, ଏହା ଆଜ୍ଞା ଆଗରୁ ବହୁତ କିଛି ଏମିତି ଘଟି ବି ଯାଇଛି ସବୁ। ତେଣୁ ଲୋକମାନେ ବି ସବୁ ଜାଣିଛନ୍ତି। ତେଣୁ ଏହା ମାନେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଆମର ମହାମହିମ ଓଡ଼ିଶାର ଯିଏ ଗଭର୍ଣ୍ଣର ଅଛନ୍ତି ରଘୁବୀର ଦାସ। ସେ ଜଣେ ଭଲ ବ୍ୟକ୍ତି ଆଉ ଗରିବଙ୍କ ପାଖକୁ ମଧ୍ୟ ଇଲେକ୍ସନ୍ ପୂର୍ବରୁ ସିଏ ମଧ୍ୟ ଆସିଥିଲେ। ପ୍ରତ୍ୟେକ ଗରିବ ପରିବାରଙ୍କୁ ସିଏ ଭେଟିଛନ୍ତି ଏବଂ ଦେଶର କିଛି ଭଲ କାମ କରିଛନ୍ତି। ତାଙ୍କୁ ଲୋକେ ମଧ୍ୟ ଭଲ ପାଆନ୍ତି ଆଉ ତାଙ୍କର ସେ ନିଜର ମସ୍ତିଷ୍କରୁ ବାହାର କରିକି ଚାହିଁଛନ୍ତି ଯେ ନାଇଁ, ୟାକୁ ଗୋଟିଏ ଯାହା ତ ଭୁଲ ତ ହେଇଯାଇଛି ଯାଇଛି, ସେ ମଧ୍ୟ ଭୁଲ ସ୍ୱୀକାର କରିଛନ୍ତି। ଆଉ ଯାହା ତ ଭୁଲ ହେଇଯାଇଛି, ୟାକୁ ଆମେ କେମିତି ଏ ଭୁଲ ପୁନରାବୃତ୍ତି ନ ହେବ ତା'ର ଚିନ୍ତା ସେ କରିବେ। ଆଉ ସେଥିପାଇଁ ଆଉ ଆଜ୍ଞା ହାଟ ନାଟ ନ ବସେଇକି ମୋ କହିବା କଥା, ଯେଉଁ ବ୍ୟକ୍ତି ଜଣଙ୍କ ପୀଡ଼ିତା ଅଛନ୍ତି ତାଙ୍କ ସ୍ତ୍ରୀଙ୍କୁ ନେଇକି ସେ ଆଜି ମଧ୍ୟ ଗଭର୍ଣ୍ଣର ହାଉସକୁ ଯାଇଥିଲେ। ଗଭର୍ଣ୍ଣର ମଧ୍ୟ ତାଙ୍କୁ ଡକେଇଥିଲେ। ଆଉ ଯାହା ତ ଆଜ୍ଞା ଭୁଲ ହେଇଗଲାଣି ଗଲାଣି। ସେ ଭାଇ ଆଉ ଜଣେ କହୁଥିଲେ, ପ୍ରତିଦିନ ଟିଭିରେ ଦେଖୁଥିଲି, ଆଉ ସିଏ ସେଇଠି ଗୋଟେ ମୁଥ ତାଙ୍କୁ ମାରିଲେନି। ଆଜ୍ଞା ସେଇଟା ଗୋଟେ ଠିକ୍ ହେଇଥାନ୍ତା, କାହିଁକିନା ଗୋଟେ ଏଏସ୍ଓ, ତମେ ଏଏସ୍ଓ ଚାକିରି ପାଇଛ, ତମେ ଏତେ ଟ୍ରେନିଂ ନେଇଛ, ଏତେ ତମେ ଦେଶର ପାଇଁ କାମ କରୁଛ, ତମେ ସେତେବେଳେ ତାଙ୍କୁ ଗୋଟିଏ ମାରିପାରିଥାନ୍ତ, ତାହେଲେ ତୁଟି ଯାଇଥାନ୍ତା ଝମିଲାଟା। ଆଉ ଯେବେ ନ ମାରିଛ, ଏବେ ସିଏ କ'ଣ ମାନେ ଏବେ ମାନେ ଯେତେବେଳେ ଜଣାପଡ଼ିଲାଣି ସେଇ ବ୍ୟକ୍ତି ଜଣଙ୍କ ଯିଏ କର୍ମ କରିଛନ୍ତି ସେ ହେଉଛନ୍ତି ଗଭର୍ଣ୍ଣରଙ୍କର ପୁଅ, ଓଡ଼ିଶା ଗଭର୍ଣ୍ଣରଙ୍କର ପୁଅ। ଏହା ଏକ କଳୁଷିତ ଅଧ୍ୟାୟ ନୁହଁ କି? ତେଣୁ ଏ କଳୁଷିତ ଅଧ୍ୟାୟକୁ ଦୂରେଇବା ପାଇଁ, ଏହା ଓଡ଼ିଶାରେ ଆଉ କଳୁଷିତ ନ ଲାଗୁ ଏ ଅଧ୍ୟାୟରେ, ତେଣୁ ତାକୁ ଦୂରେଇବା ପାଇଁ ମାନେ ରଘୁବୀର ଦାସ ଯିଏ ଅଛନ୍ତି ଆମର ମହାମହିମ ଓଡ଼ିଶାର ରାଜ୍ୟପାଳ, ସେ ମଧ୍ୟ ତାଙ୍କୁ ଡାକିଥିଲେ। ଡାକିକି ସବୁ ସିଏ ଭୁଲ ଭଟକା କରି ହେଇଯାଇଛି, ଆଉ ଆଗାମୀ ଦିନରେ କେମିତି ନ ହେବ ତା'ର ପରିସମାପ୍ତି ଆପଣ ଘଟେଇବେ। କିନ୍ତୁ ମୁଁ ଗୋଟିଏ କଥା କହିବି, ଆପଣମାନେ ସବୁବେଳେ ଗୋଟିଏ ଜିନିଷ ଚିନ୍ତା କରନ୍ତୁ, ଯିଏ ଗଭର୍ଣ୍ଣର ହୁଅନ୍ତୁ କି ଯିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଯେଉଁମାନେ ମନ୍ତ୍ରୀ ମଧ୍ୟ ହୁଅନ୍ତୁ, ଯେଉଁମାନେ ବି ସବୁ ରାଜନୈତିକ ଲୋକ ହୁଅନ୍ତୁ, କିନ୍ତୁ କେହି କାହାକୁ ଆଜ୍ଞା ହାତ ଉଠାନ୍ତୁ ନାହିଁ ଏବଂ କାହାରି ସମ୍ମାନ ଉପରେ କେହି ବାଧା ଦେଲା ପୁଣି କାର୍ଯ୍ୟ କରନ୍ତୁ ନାହିଁ, ଦେଶକୁ କଳୁଷିତ କଲା ପୁଣି କର୍ମ ସବୁ କରନ୍ତୁ ନାହିଁ। ମୋର ଗୋଟିଏ ସମୀକ୍ଷକ ହିସାବରେ ଇଏ ଗୋଟିଏ ହେଉଛି ମୋର ଛୋଟ ଉପଦେଶ। ଆପଣ ୟାକୁ ମାନିବେ ନ ମାନିବେ ଏହା ହେଉଛି ଆପଣଙ୍କର ବିଚାର। ମୁଁ ପ୍ରଭୁ ଆଚାର୍ଯ୍ୟ ଭୁବନେଶ୍ୱରରୁ ଏ କଥା ଆପଣଙ୍କୁ ମୋର ନିଜର ୟୁଟ୍ୟୁବ୍ ପ୍ରଭୁଜୀ କ୍ରିଏସନ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି ଏବଂ ଫେସବୁକ୍ରେ ଏଇଟିକୁ ମଧ୍ୟ ମୁଁ ଅପଲୋଡ଼୍ କରିବି। ମହାମହିମ ଯେଉଁ ରାଜ୍ୟପାଳ ଆମର ଓଡ଼ିଶାର ଅଛନ୍ତି ରଘୁବୀର ଦାସ, ସିଏ ଜଣେ ଅନେଷ୍ଟ ବ୍ୟକ୍ତି, ଭଲ ଲୋକ, ତେଣୁ ଭଲ ବ୍ୟକ୍ତି ଜଣେ। ଆଉ ତେଣୁ ସିଏ ଯାହା ବି ତାଙ୍କ ପୁଅ ହେଇକି ମଧ୍ୟ ଯାହା କରିଛନ୍ତି, ବାପା ମଧ୍ୟ ଆପଣଙ୍କୁ ଦୋଷ ସ୍ୱୀକାର କରୁଛନ୍ତି ଯେ ମୋ ପୁଅ କରିଛି, ସେ ଜାଣନ୍ତରେ ହେଉ ବା ଅଜାଣନ୍ତରେ ହେଉ। ଆଉ ୟା ଆଗରୁ ସେ ଜଣେ ଭାଇ ଆମର କହୁଥିଲେ ପ୍ରତିଦିନ ଟିଭିରେ, ସେ ଏଏସ୍ଓ ଜଣଙ୍କ ତାଙ୍କୁ ଯେବେ ଗୋଟେ ଚାପୁଡ଼ା ମାରି ଦେଇଥାନ୍ତେ, ସେଠି ତୁଟି ଯାଇଥାନ୍ତା କଥାଟା। ଆଉ ସିଏ ତ ଆଜ୍ଞା କରିନାହାନ୍ତି। ସେ ଏଏସ୍ଓ ତ ଏକୁଟିଆ ନଥିବେ ନା, ତାଙ୍କ ପାଖରେ 5 ଜଣ ଷ୍ଟାଫ୍ ଥିବେ। ତେଣୁ ପୁରୀ ରଥଯାତ୍ରାର ସମୟ, ଆଉ ସିଏ ବି କାହିଁକି ତାଙ୍କୁ ବାଡ଼େଇ ଦେଲେନି? ଯେ ବାଡ଼େଇ ଦେଇଥାନ୍ତେ, ଚୁକ୍ତି ହେଇଯାଇଥାନ୍ତା ସବୁ ଜିନିଷ। ଆଉ ଯେବେ ନ ବାଡ଼େଇ ଦେଇଛନ୍ତି, ତାହେଲେ ଆପଣମାନେ ତ ଜାଣୁଛନ୍ତି, ଆପଣମାନେ ପ୍ରଶାସନରେ ଅଛନ୍ତି, ଆପଣମାନେ ଜାଣୁଛନ୍ତି ଏ ବ୍ୟକ୍ତି ଜଣକ ହେଉଛନ୍ତି ଓଡ଼ିଶାର ଗଭର୍ଣ୍ଣରଙ୍କର ପୁଅ। ଯେବେ ବି ଭୁଲ କରିଛନ୍ତି, ସେ ବି ମଧ୍ୟ ଭୁଲ ମାଗୁଛନ୍ତି ଆଉ ଭୁଲ ସ୍ୱୀକାର କରୁଛନ୍ତି। ୟାକୁ ନେଇକି ଆଉ କଳୁଷିତ ଅଧ୍ୟାୟ ଓଡ଼ିଶା ବର୍ଷରେ ନ ହେଉ ଏବଂ ଓଡ଼ିଶା ବର୍ଷରେ ୟାକୁ କଳୁଷିତ ଆଉ କରିବା ପାଇଁ ୟାକୁ ସବୁ ମିଡ଼ିଆ ଲୋକଲୋଚନ ବା ୟାକୁ ସବୁ ମାନେ ଜାଗା ବରଜାଗା ମାନେ ଯେଉଁ ଇଏ ସବୁ ପ୍ରହସନ ଏଗୁଡ଼ା ସବୁ କରା ନଯାଉ। ଏହା ଦେଶ ପାଇଁ ଖରାପ, ଆଗାମୀ ପିଢ଼ି ପାଇଁ ମଧ୍ୟ ଖରାପ ଏବଂ ପ୍ରଶାସନ ପାଇଁ ମଧ୍ୟ ବି ଖରାପ। ଆଉ ମୋହନ ମାଝୀଜୀ ସରକାର ଭଲ ସରକାର, ଭଲ ବ୍ୟକ୍ତି ଜଣିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀର ମଙ୍ଗ ଧରିଛନ୍ତି ବିଜେପି ଦଳର। ସେ ମଧ୍ୟ ୟାକୁ ବିଚାରକୁ ନେବେ, କେମିତି କ'ଣ କରିବେ। ରାଷ୍ଟ୍ର ମାନେ ଯେଉଁ ଆମର ଯିଏ ମୋହନ ମାଝୀଜୀ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ରାଜ୍ୟପାଳ ଯିଏ ଅଛନ୍ତି, ଦୁଇ ଜଣ ଭଲ ବ୍ୟକ୍ତି। ତେଣୁକରି ସେ ବସିକି ୟାକୁ ବିଚାର କରିବେ। ୟାକୁ ଆଉ ଘୋ ଘା କରା ନଯାଇ ୟାକୁ ଶିଥିଳତା ଭାବରେ ବିଚାରକୁ ନିଆଯାଉ। ଆପଣ ଏବେ ରାଜ୍ୟପାଳଙ୍କ ନାଁରେ ଏଫଆଇଆର୍ କରିବେ, ଏଫଆଇଆର୍ ତ ହେବ ନାହିଁ, କୌଣସି ପୋଲିସ ପ୍ରଶାସନ ନେବ ନାହିଁ। ଆଉ ସେ ଯେଉଁ ପୋଲିସ ଭାଇ ଜଣଙ୍କ ମାଡ଼ ଖାଇଲେ, ତାଙ୍କର କ'ଣ ଖରାପ ଥାଉ କି ବ୍ୟବହାର ଖରାପ ଥାଉ କି ଭଲ ଥାଉ କି ଯାହା ଥାଉ, ଯେତେବେଳେ ସେ କହିଲେ ମୋର ମାନେ ରାଜ୍ୟପାଳଙ୍କର ପୁଅ ବୋଲି, ତାଙ୍କୁ ସିଏ ନରମି ଗଲେନି, ଅସୁବିଧା କ'ଣ ଥିଲା? ଆଉ ଯେବେ ବି ନରମି ନାହାନ୍ତି, ଆଉ ବାଘ ସହିତ କ'ଣ ଆଜ୍ଞା ମିରିଗର ନାଟ ହେଇପାରେ କି? ଯେହେତୁ ସେ ତ ଓଡ଼ିଶାରେ ଏଇନା ବାଘର ପୁଅ। ଆଉ ତେଣୁ କରିକି ଆଜ୍ଞା ଦେଖନ୍ତୁ, କେତେ କେତେ ଜିନିଷ ଆମେ ସବୁ ଏଗୁଡ଼ାକ ସ୍ୱଚକ୍ଷୁରେ ଦେଖିଛୁ, ଜାଣିଛୁ ଏବଂ ନିଜେ ଅଙ୍ଗେ ଲିଭେଇଛୁ। ତେଣୁ କିଛି ରେଜଲ୍ଟ ଆଜ୍ଞା ଆସିବ ନାହିଁ। ମାନେ ତେଣୁ ସବୁଠୁ ବୋଲି ସହମତିଟା ହେଉଛି ଆପଣଙ୍କ ଭିତରେ। ଆପଣ ସାଧାରଣ ଲୋକଟେ ଏଠି ପାଉନି ନ୍ୟାୟ, ଆଉ ସିଏ ତ ସହଜେ ଗଭର୍ଣ୍ଣରଙ୍କ ପୁଅ ଆଜ୍ଞା, ଆଉ ସିଏ କ'ଣ ପାଇବ? ଆପଣ ଜାଣିଛନ୍ତି, ବିଗତ 25 ବର୍ଷ ସରକାର ଭିତରେ ସବୁ ଦେଖିଛନ୍ତି, ସବୁ ଶୁଣିଛନ୍ତି। ତେଣୁ ୟାକୁ ଆପଣମାନେ ଯଥାଶୀଘ୍ର ଗୋଟେ ସାଲିସି ବାଟକୁ ଆଣନ୍ତୁ ଏବଂ ସମସ୍ତେ ମିଳିମିଶି ୟାକୁ ଇଏ କରନ୍ତୁ, ଯେଉଁଟାକି ଆଗାମୀ ଦିନରେ କୌଣସି ଯିଏ ବି ହୁଅନ୍ତୁ, ସେ ଗଭର୍ଣ୍ଣର ହେଲେ ବି ତାଙ୍କ ପୁଅ, ତାଙ୍କ ପରିବାର, ତାଙ୍କର ଯେଉଁ ବ୍ୟକ୍ତିମାନେ ନିଜସ୍ୱ ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ ସିଏ ମଧ୍ୟ ତାଗିଦ କରିକି ବାହାରକୁ ଛାଡ଼ନ୍ତୁ ଯେ କି ତୁମେ ଗଭର୍ଣ୍ଣର ପୁଅ ହେଲେ ମଧ୍ୟ ତୁମେ ସେଠି କିଛି କହିପାରିବ ନାହିଁ, ଯାହା ଅସୁବିଧା ହେବ ମୋତେ ତୁମେ ଫୋନ୍ କଣ୍ଟାକ୍ଟ କରିବ। ସେ ମୁଖ୍ୟମନ୍ତ୍ରୀଙ୍କ ପୁଅ ହୁଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପରିବାର ହୁଅନ୍ତୁ, କି ସେ ମନ୍ତ୍ରୀଙ୍କ ପରିବାର ହୁଅନ୍ତୁ, କି ଯେକୌଣସି ରାଜନେତାଙ୍କ ପରିବାର ହୁଅନ୍ତୁ, ଯେଉଁଠାରେ ଅସୁବିଧା ହେବ ଆମକୁ ତୁମେ ଫୋନ୍ କରିବ। ଫୋନ୍ କରିଲେ ଆମେ ସେ ଏଏସ୍ଆଇ ଥାଆନ୍ତୁ, ଏସ୍ପି ଥାଆନ୍ତୁ, କଲେକ୍ଟର ଥାଆନ୍ତୁ, ଯିଏ ଥାଆନ୍ତୁ, ଆମେ କହିଦେବୁ। ଯେବେ କୌଣସି ଭୁଲ ହୋଇଥାଏ, ତାହେଲେ ସେଇଠାରେ ଅଟକି ଯିବ ନା। ଏଇ ଯେଉଁ ହାତ ଉଠା ଉଠି, କାହାକୁ କିଛି ବାଡ଼ାବାଡ଼ି, ଗଣ୍ଡଗୋଳ, ଏସବୁ ପରିବାର ପାଇଁ ଶୁଭଙ୍କର ନୁହଁ। ସେ ରଘୁବୀର ଦାସଙ୍କ ପରିବାର ପାଇଁ ହେଉ କି ସେ ମାନେ ମୁଖ୍ୟମନ୍ତ୍ରୀ ମୋହନଜୀଙ୍କ ପରିବାର ପାଇଁ ହେଉ ବା ଯେକୌଣସି ମନ୍ତ୍ରୀଙ୍କ ପରିବାର ପାଇଁ ହେଉ, ଏସବୁ ଜିନିଷ ଶୁଭଙ୍କର ନୁହଁ। ଆଗାମୀ ଦିନରେ ଆପଣଙ୍କୁ ଆକୁ ହିଁ ଭୋଗିବାକୁ ପଡ଼ିବ, କାହିଁକିନା ଜନତା ଜନାର୍ଦ୍ଦନ, ଜନତା ଟିକେଟ୍ ଭୋଟ ଦେଇଛନ୍ତି ବୋଲି ଆପଣ ସେଠି ବସିଛନ୍ତି ସବୁ ଏଡ଼େ ଏଡ଼େ ବଡ଼ ପଦପଦବୀରେ। ଆଉ ଜନତା ଯେଉଁଦିନ କାଢ଼ିଦେବାକୁ ଚାହିଁବେ, କେହି ଅଟକେଇ ପାରିବେନି। ତେଣୁ ଆପଣମାନେ ସମସ୍ତେ ସଜାଗ ହେବା ଦରକାର। ସେ ମନ୍ତ୍ରୀ ହୁଅନ୍ତୁ, ଗଭର୍ଣ୍ଣର ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେକୌଣସି ଯିଏ ରାଜନେତା ହୁଅନ୍ତୁ। ହଉ, ରହିଲି। ନିଜସ୍ୱ ସମୀକ୍ଷକ ପ୍ରଭୁ ଆଚାର୍ଯ୍ୟ। ମୁଁ ୟାକୁ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ପଠାଉଛି, ଆପଣ ଦେଖିବେ, ସେୟାର ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ୟାକୁ ମଧ୍ୟ ଯେତିକି ମାନେ ସମ୍ବୋଧନ ହିସାବରେ ସମାପନ କରିବାକୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।